ସାର୍ ଜଣଙ୍କୁ ଷ୍ଟ୍ରୋକ୍ ଆସିଛି, ମାନେ ବ୍ରେନ୍ ଷ୍ଟ୍ରୋକ୍ ଜଣଙ୍କୁ ହେଇଛି, ଜଣେ ଟ୍ରିଟମେଣ୍ଟରେ ବି ଅଛି, ମାନେ ଥରେ ଜଣଙ୍କୁ ଯଦି ଷ୍ଟ୍ରୋକ୍ ଆସୁଛି ନେକ୍ସଟ ଟାଇମ୍ ଆଉ ଥରେ ଚାନ୍ସେସ୍ ରହୁଛି କି, ଏବଂ ଯଦି ଆଉ ଥରେ ରହୁଛି ସେତେବେଳକୁ ରିସ୍କ ଫ୍ୟାକ୍ଟର ଟିକେ ଅଧିକ ଥାଏ କି? ଯଥେଷ୍ଟ ସମାଧାନ ରହିଛି। ଆମେ ଯେମିତି ପ୍ରଥମେ ମୁଁ କହିଛି ଦୁଇ ପ୍ରକାର ଷ୍ଟ୍ରୋକ୍, ଗୋଟେ ହେଉଛି ହେମରେଜିକ୍ ଷ୍ଟ୍ରୋକ୍, ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍, ମାନେ ରକ୍ତ ପ୍ରବାହ ବନ୍ଦ ଜନିତ ଯେଉଁ ଷ୍ଟ୍ରୋକ୍ ତାକୁ କୁହାଯାଏ ଇସ୍କେମିକ୍ ଷ୍ଟ୍ରୋକ୍। ସେଇ ପ୍ରବାହ ସେଇ ପ୍ରକାର ଷ୍ଟ୍ରୋକ୍ ହେଲେ ଥରେ ଷ୍ଟ୍ରୋକ୍ ହେଲେ ଆଉ ଥରେ ଷ୍ଟ୍ରୋକ୍ ହେବାର ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। ସେ ଟ୍ରିଟମେଣ୍ଟ ନେଉଛି କି ନାହିଁ, ଯେଉଁ ରକ୍ତ ପତଳା ମେଡିସିନ୍ ନେଉଛି କି ନାହିଁ, ଯେଉଁଟା ଆଣ୍ଟିପ୍ଲେଟଲେଟ୍ କୁହାଯାଏ, ଆଉ ଯଦି ନ ନେଉଛି ତାହେଲେ କେତେ, ଯଦି ନେଉଛି ତାହେଲେ କେତେ। ଯଦି ସେ ରକ୍ତ ପତଳା ମେଡିସିନ୍ ସେ ଆଣ୍ଟିପ୍ଲେଟଲେଟ୍ ନେଉଛି ସବୁଦିନ ପାଇଁ ରେଗୁଲାରଲି ଥରେ ଷ୍ଟ୍ରୋକ୍ ହେଲା ପରେ, ତାହେଲେ ଆଉ ଥରେ ହେବାର ସମ୍ଭାବନା ମାତ୍ର 4%। କିନ୍ତୁ ଯଦି ସେ ରକ୍ତ ପତଳା ମେଡିସିନ୍ ସେ ରେଗୁଲାରଲି ନେଉ ନାହିଁ, କିଛି ଦିନ ନେଇକି ବନ୍ଦ କରିଦେଲା, ତାହେଲେ ଆଉ ଥରେ ଷ୍ଟ୍ରୋକ୍ ହେବାର ସମ୍ଭାବନା 40% ପର୍ଯ୍ୟନ୍ତ ବହୁତ ଅଧିକ ବଢ଼ିଯାଇଥାଏ। ଏଟା ହେଲା ରକ୍ତ ପ୍ରବାହ ବନ୍ଦ ଜନିତ ଷ୍ଟ୍ରୋକ୍। ଆଉ ଗୋଟେ ଯେଉଁ ଉଚ୍ଚ ରକ୍ତଚାପ ହେଇ ଯେଉଁ ବ୍ଲିଡିଂ ହେଇଯାଏ, ରକ୍ତ ପ୍ରବାହ ଅଧିକ ଘଟିଲେ ସେଥିରେ କ'ଣ ହେବ, ସେଥିରେ ତା ପାଇଁ ସ୍ୱତନ୍ତ୍ର କିଛି ମେଡିସିନ୍ ନଥାଏ, କେବଳ ରକ୍ତଚାପ ନିୟନ୍ତ୍ରଣ ହିଁ ତାର ଟ୍ରିଟମେଣ୍ଟ ଥାଏ। ତେଣୁ ଜଣକୁ ବିପି ବଢ଼ିକି ଥରେ ଷ୍ଟ୍ରୋକ୍ ହେଇଛି, ତାହେଲେ ସେଇ ରକ୍ତ ପ୍ରବାହ ସେ ଯେଉଁ ଯଦି ଆଉଥରେ ବ୍ଲଡ୍ ପ୍ରେସର ମେଡିସିନ୍ ନ ନେବ, ତାହେଲେ ଆଉଥରେ ମଧ୍ୟ ବିପି ବଢ଼ିକି ଆଉଥରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତାହେଲେ ଏଟା ଗୋଟେ ଟେଣ୍ଡେନ୍ସି ଥାଏ ଷ୍ଟ୍ରୋକ୍ ହେବାର ସମ୍ଭାବନା, ତାର ତା ମାନେ ମସ୍ତିଷ୍କକୁ ଯେଉଁ ଧମନି ଗୁଡ଼ି ଯାଇଛି ସେଇଟା ଟିକେ ଦୁର୍ବଳ ରହିଛି। ତେଣୁ ଥରେ ବ୍ଲଡ୍ ପ୍ରେସର ବଢ଼ିଲେ ଯଦି ଷ୍ଟ୍ରୋକ୍ ହେଉଛି, ଆଉ ଥରେ ମଧ୍ୟ ବ୍ଲଡ୍ ପ୍ରେସର ବଢ଼ିଲେ 200ରୁ ଉପରକୁ ଗଲେ ଆଉ ଥରେ ମଧ୍ୟ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି ଯଥେଷ୍ଟ। ସାର୍ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଆମେ ଜାଣିଛନ୍ତି ସୁଗାର ଏମିତି ଏକ ରୋଗ ବା ଡିଜିଜ୍ ଯେଉଁଟାକି ସେ ହାର୍ଟ ଆଟାକ୍ କଥା କୁହନ୍ତୁ ବା ବିଭିନ୍ନ ରୋଗ ସହିତ ଏଇଟା ଆସୋସିଏଟ୍ ଥାଏ, ବ୍ଲଡ୍ ପ୍ରେସର କଥା କୁହନ୍ତୁ, ମାନେ ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଅଛି ପୂର୍ବରୁ, ଏଇଟା ସେମାନଙ୍କ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ର କେତେ ଚାନ୍ସେସ୍ ଅଧିକା ରହୁଛି, କେତେ ସତର୍କ ରହିବା ଦରକାର ସ୍ପେଶାଲି ସୁଗାର ପେସେଣ୍ଟ? ସେଇ ସମାନ ଜିନିଷ, ଯେଉଁମାନେ ଡାଇବେଟିସ୍ ଗୋଟେ ଡାଇରେକ୍ଟ ରିସ୍କ ହେଉଛି ଷ୍ଟ୍ରୋକ୍ ପାଇଁ, ଡାଇରେକ୍ଟ ରିସ୍କ ଆମର ଚାରିଟା ରିସ୍କ ମେନଲି ଅଛି ଷ୍ଟ୍ରୋକ୍ ପାଇଁ। ନମ୍ବର ୱାନ୍ ଏଜ୍, ନମ୍ବର ଟୁ ଓବେସିଟି, ନମ୍ବର ଥ୍ରୀ ହେଉଛି ଡାଇବେଟିସ୍ କିମ୍ବା ମୋଟାପଣ, ନମ୍ବର ଥ୍ରୀ ହେଉଛି ଡାଇବେଟିସ୍, ତାପରେ ହାଇପରଟେନସନ୍ ଉଚ୍ଚ ରକ୍ତଚାପ, ଏଇ ଚାରିଟା ହେଉଛି ପ୍ରଥମ ଚାରିଟା ରିସ୍କ ଫ୍ୟାକ୍ଟର ହେଉଛି ଷ୍ଟ୍ରୋକ୍ ପାଇଁ। ତେଣୁ ଡାଇବେଟିସ୍ କ'ଣ କରେ, ଡାଇବେଟିସ୍ ହେଲେ ଏଇ ଯେଉଁ ଶରୀର ମସ୍ତିଷ୍କ ମଧ୍ୟକୁ ଯେଉଁ ରକ୍ତ ପ୍ରବାହ ଯେଉଁ କହିଥିଲି ଚର୍ବି ଜମିଯିବା, ସେ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେଇଯାଏ। ତେଣୁ ଯାହାର ଡାଇବେଟିସ୍ ସାଙ୍ଗରେ ଥିବ ସେ ପ୍ରକ୍ରିୟାଟା ଆଥ୍ରୋସ୍ ହୋଇଛି, ସେ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେଇକି ମସ୍ତିଷ୍କ ମଧ୍ୟରୁ ରକ୍ତ ପ୍ରବାହ ବନ୍ଦ ହେଇପାରିବ। ତ ମୋଷ୍ଟଲି ଆମେ କହିବା ଯେ ଏଇ ଯେଉଁ ଚାରିଟା ରିସ୍କ ରହିଛି, କମ୍ ସେ କମ୍ ଯେଉଁମାନଙ୍କର ସୁଗାର ଅଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ହାଇ ବିପି ଅଛି, ସେମାନେ ସତର୍କ ରହିବେ, ଆଉ ଯେଉଁମାନଙ୍କୁ ବୟସ ବି ଅଧିକା ସେମାନଙ୍କ କ୍ଷେତ୍ରରେ ବି ଷ୍ଟ୍ରୋକ୍ର ଚାନ୍ସେସ୍ ଯଥେଷ୍ଟ। ତା ଭିତରୁ କ'ଣ କି ଆମେ ବୟସରେ କିଛି କରିପାରିବାନି, ଯେଉଁଟା କୁହାଯାଏ ଇରିଭର୍ସିବଲ୍ ରିସ୍କ ଫ୍ୟାକ୍ଟର, ବାକି ତିନିଟା କିନ୍ତୁ ଉଚ୍ଚ ରକ୍ତଚାପ, ମୋଟାପଣ ଏବଂ ମଧୁମେହ ରୋଗ, ଏଥିରୁ ଆମେ ଆରାମସେ ନିୟନ୍ତ୍ରଣ କରିପାରିବା। ଓକେ, ଏସବୁକୁ କଣ୍ଟ୍ରୋଲ୍ କଲେ ହିଁ ଆପଣ ଷ୍ଟ୍ରୋକ୍ ଠାରୁ ବଞ୍ଚିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।